ସାମ୍ନାକୁ ଆସିଲା ପାକିସ୍ତାନୀ ପେସର ସୋହେବ ଅଖତରଙ୍କ ଉଗ୍ରବାଦୀ ମାନସିକତା। ପ୍ରଥମେ କାଶ୍ମୀର ଦଖଲ, ତାପରେ ସବୁଆଡୁ ଆକ୍ରମଣ କରିବେ ପାକିସ୍ତାନୀ। ଗଜୱା ଇ ହିନ୍ଦ ବିଷୟରେ ଲେଖାଯାଇଛି ପାକିସ୍ତାନୀଙ୍କ ପବିତ୍ର ଧର୍ମଗ୍ରନ୍ଥରେ। ପାକିସ୍ତାନୀ କ୍ରିକେଟର ସୋହେବ ଅଖତରଙ୍କ ଭାରତ ଦଖଲର ଦିବା ସ୍ୱପ୍ନ। ଭାଇରାଲ ହୋଇଥିବା ଟିଭି ଇଣ୍ଟରଭ୍ୟୁ ପାଇଁ ଏବେ ସୋସିଆଲ ମିଡିଆରେ ନିନ୍ଦାର ଶିକାର ସୋହେବ। ସୋହେବଙ୍କ ଭଳି ପାକିସ୍ତାନୀ ଉଗ୍ରବାଦୀମାନେ ସାରା ବିଶ୍ୱ ପାଇଁ ଏବେ ସାଜିଛନ୍ତି ବିପଦ। ରାୱଲପିଣ୍ଡ ଏକ୍ସପ୍ରେସ୍ କୁହାଯାଉଥିବା ପାକିସ୍ତାନୀ କ୍ରିକେଟର ସୋହେବ ଅଖତରଙ୍କ ଏକ ପୁରୁଣା ଟିଭି ଇଣ୍ଟରଭ୍ୟୁ ଏବେ ସୃଷ୍ଟି କରିଛି ବିବାଦ। ସାମ୍ନାକୁ ଆସିଛି କିପରି ଆତଙ୍କବାଦୀଙ୍କ ଠାରୁ ବି କମ୍ ନୁହନ୍ତି ପାକିସ୍ତାନୀ କ୍ରିକେଟର୍ସ। ଏକ ପାକିସ୍ତାନୀ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ସୋହେବ କହୁଛନ୍ତି, ଭାରତର ହିନ୍ଦୁମାନଙ୍କ ବିରୋଧରେ ପାକିସ୍ତାନୀ ଏବଂ ଆଫଗାନିସ୍ତାନୀ ମୁସଲମାନମାନେ ଯୁଦ୍ଧ କରିବେ। ପାକିସ୍ତାନର ମୁସଲମାନ ଯୋଦ୍ଧା ପ୍ରଥମେ କାଶ୍ମୀର ଦଖଲ କରିବେ ଏବଂ ପରେ ହିନ୍ଦୁଙ୍କୁ ପରାସ୍ତ କରି ପୁରା ଭାରତ ଦଖଲ କରିନେବେ। ପାକିସ୍ତାନୀ ଯୋଦ୍ଧାଙ୍କ ସମର୍ଥନରେ ଆଫଗାନିସ୍ତାନରୁ ସେନାବାହିନୀ ଆସି ଆଟକ୍ ନଦୀ ନିକଟରେ ପହଞ୍ଚିବେ। ଉଜବେକିସ୍ତାନ ଭଳି ଦେଶରୁ ସମର୍ଥନ ମିଳିବ। ସେମାନେ ସମଲ ମସ୍ରିକ୍ରୁ ଖୋରାସାନ ପର୍ଯ୍ୟନ୍ତ ମାଡ଼ିଯିବେ। ସେମାନଙ୍କ ମିଳିତ ଆକ୍ରମଣରେ ଏତେ ହିନ୍ଦୁ ମୃତ୍ୟୁବରଣ କରିବେ ଯେ ରକ୍ତରେ ଆଟକ୍ ନଦୀ ଦୁଇଥର ଲାଲ ପଡ଼ିଯିବ। ଆଟକ୍ ପରେ ସେମାନେ କାଶ୍ମୀର ଏବଂ ଭାରତ ଦଖଲ କରିବେ। କଳା ପତାକା ଧରି ସିରିଆରୁ ମଧ୍ୟ ସେନାବାହିନୀ ଆସି ଭାରତ ଦଖଲ କରିବେ ଏବଂ ସମସ୍ତଙ୍କୁ ଧର୍ମାନ୍ତରିତ କରି ଭାରତକୁ ଇସଲାମ ରାଷ୍ଟ୍ରରେ ପରିଣତ କରିବେ ବୋଲି ଇଣ୍ଟରଭ୍ୟୁରେ କହିଛନ୍ତି ସୋହେବ। लेकिन ये भी लिखा गया है कि गजवा हिंद के बारे में भी लिखा गया, अटक का दरिया दो दफा रंगीन होगा खून से और अफगानिस्तान की फौजें अटक तक पहुंचेंगी। ये सारी पेशन गोई उन्होंने की, लेकिन उसके बाद शुमाल मशरक से फौजें उठेंगी, ठाट टोलियों में से लोग आएंगे, उज्बेकिस्तान से, ये खुरासान की बात की है। खुरासान यहाँ लाहौर तक बनता था, पुराना खुरासान। तो ये तो पढ़ना चाहिए लोग। हाँ, तो फिर वहाँ से शुमाल मशरक होएगी, शुमाल मशरक की फौजें निकलेंगे, तब आप वो कश्मीर फतह करेंगे, उसके बाद इंशाल्लाह आगे चलेंगे। तेबे एही कथा कहिबा बेले से गजवा हिंद्र उदाहरण दैछंती। गजवा ही हिंद्र अर्थ हेउची भारत विरुद्ध रे पवित्र युद्ध। ଭବିଷ୍ୟତ ରେ ପାକିସ୍ତାନ ର ମୁସଲମାନ ଯୋଦ୍ଧା ମାନେ ଭାରତୀୟ ହିନ୍ଦୁଙ୍କୁ ନିଶ୍ଚୟ ପରାସ୍ତ କରିବେ ବୋଲି ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଥିବା କଥା ଦୋହରାଇଛନ୍ତି ସୋହେବ। କେବଳ ସୋହେବ ଅଖତର ନୁହନ୍ତି, ବିଭିନ୍ନ ସମୟରେ ପାକିସ୍ତାନର ଅନ୍ୟ କ୍ରିକେଟର ମାନେ ମଧ୍ୟ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। ସେମାନଙ୍କ ମନ୍ତବ୍ୟ ସେଠାରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ମନ୍ତବ୍ୟ ସହିତ ସମାନ ହୋଇଥାଏ। ସେଠାକାର ରାଜନେତାମାନେ କାଶ୍ମୀର ଦଖଲର ଦିବା ସ୍ୱପ୍ନ ଦେଖୁଥିବା ବେଳେ ଏବେ ସେଥିରେ ସାମିଲ ହୋଇଛନ୍ତି କ୍ରିକେଟର୍ସ। ଭାରତୀୟ କ୍ରିକେଟ ପ୍ରେମୀମାନେ ପାକିସ୍ତାନୀ ଖେଳାଳିଙ୍କୁ ମଧ୍ୟ ନିଜ ଦେଶର ଖେଳାଳିଙ୍କ ଭଳି ସମ୍ମାନ ଦେଇଥାନ୍ତି। ସୋହେବଙ୍କ ଏପରି ଉଗ୍ରବାଦୀ ମନ୍ତବ୍ୟ ଏବେ ତାଙ୍କ ଭାରତୀୟ ଫ୍ୟାନ୍ସମାନଙ୍କୁ ଅସନ୍ତୁଷ୍ଟ କରିଥିବାରୁ ସେମାନଙ୍କ ଦ୍ୱାରା ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛନ୍ତି ସୋହେବ ଅଖତର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।